ଆମେ ଆଜି ଗଣିତ ପାଠ 8ରେ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ଚାପ୍ଟରର ପାର୍ଟ 2ଟା ଭିଡ଼ିଓଟା ପାର୍ଟ 1ରେ ଆମେ ପଢ଼ିଥିଲେ। ଆଜି ଆମେ ଷ୍ଟାର୍ଟ କରିବା ଗଣିତ ପାଠ 8 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟର ପାର୍ଟ 2ଟା। ଆମେ ପାର୍ଟ 1ରେ ପଢ଼ିଥିଲେ କ'ଣ ନା ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା, ସଂଖ୍ୟା କେମିତି ଗଣିବା, ତାର ପୂର୍ବବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା ଏସବୁ ପଢ଼ିଥିଲେ। ଏବେ ଆମେ ଆରମ୍ଭ କରିବା କ'ଣ, ଆମେ ପଢ଼ିବା ସଂଖ୍ୟାରେ ଆମେ କେମିତି ଲେଖିବା, ସଂଖ୍ୟାକୁ ଅକ୍ଷରରେ କେମିତି ଲେଖିବା, ଏ ବିଷୟରେ ଆମେ ପଢ଼ିବା। ଆମେ ସଂଖ୍ୟାଟାକୁ କେମିତି ଅକ୍ଷରରେ ଲେଖିବା। ମୁଁ ଲେଖିଲି ଧର 1005, ଏଇଟା ଗୋଟେ ସଂଖ୍ୟାରେ ଲେଖା ହେଇଛି। ଆମେ ତାକୁ ଅକ୍ଷରରେ ଲେଖିବା। କେମିତି ଅକ୍ଷରରେ ଲେଖିବା? ଏକ 10 100 1000, 1000 କେତେ 10 ଶୂନ ଲେଖା ହେଇଛି, ଶୂନକୁ କିଛି ଗଣା ହେବ ନାହିଁ। ତେଣୁକରି 5 ଜାଗାରେ 1 ରହିଲା। ଆମେ 2ଟା ଶୂନ ଛାଡ଼ିଦେଲେ 5 1, 5 1 ନ ଲେଖି 5 ଲେଖିବା। 1ଟା ଲେଖାଯାଏନି। 1005 ଆମେ ଲେଖିଲେ, ସଂଖ୍ୟାରେ ଲେଖିଲେ 1005। ଲେଖିଲି 1 ଅୟୁତ 8, ଅୟୁତ କେମିତି ଜାଣିବା? 1 10 100 1000 ଅୟୁତ ଲେଖା ହେଲା। 1 ଅୟୁତ 8 ଆମେ ଆକୁ କେମିତି ଲେଖିବା? ସେମିତି 1 ଅୟୁତ 1000 ଜାଗାରେ ଶୂନ, 1000 କେତେ 1000 ଲେଖିବାନି। 100 ଜାଗାରେ ଶୂନ, କେତେ 100 ଲେଖିବାନି। 10 ଜାଗାରେ ଶୂନ ଲେଖିବାନି। ତାପରେ ଆସୁଛି 8 1, 8 1 ନ ଲେଖି ଲେଖିବା 8। ଆମେ ତାକୁ ଗଣିବା କେମିତି? ମାନେ ତ ପାଟିରେ ଗଣିବା। ଆଉ 1 ଅୟୁତ 8 ଗଣିବା କି? ଏମିତି ସେମିତି ଗଣିବାନି। ଆମେ ଯଦି ଯେତେବେଳେ ଗଣିବା, ସେଟାକୁ ଆଉ ଟିକେ ଛୋଟ କରିଦେବା। ଛୋଟ କରିଦେବା ମାନେ 2ଟା ସଂଖ୍ୟା ନେବା। ମୁଁ ଆଗରୁ ପୂର୍ବ କ୍ଲାସ୍ରେ କହିଛି ଯେ ଯେତେବେଳେ 2ଟା ନେବା, ଆମେ କେଉଁ ସ୍ଥାନକୁ ଗଣିବା ଦେଖିକିରି, ମାନେ ଏଇ 2ଟା ଭିତରେ ସେକେଣ୍ଡ ଯେଉଁଟା ଡାହାଣ ପଟେ ଯେଉଁ ସ୍ଥାନଟା ଅଛି ସେଇ ସ୍ଥାନକୁ ଗଣିବା। ବାଁ ପଟ ସ୍ଥାନକୁ ଆଉ ଗଣିବାନି। ଡାହାଣ ପଟ ସ୍ଥାନରେ କ'ଣ ଅଛି? 1 10 100 1000। ତେଣୁକରି ଆମେ କ'ଣ ଲେଖିବା? 2ଟା ଯାକ ନେଲେ 10 ହେଉଛି। ତାମାନେ ଆମେ ଲେଖିବା 10,000। 10,000 ଏଠି 100 ଜାଗାରେ ଶୂନ ଅଛି, 10 ଜାଗାରେ ଶୂନ ଅଛି। ଏଠି ରହିଲା 1 ସ୍ଥାନରେ 8। ଆମେ ତାମାନେ ଲେଖିବା 10,008 ହେଲା କି? ଧର ଅଛି 2 ଅୟୁତ 358। 2 ଅୟୁତ ପରେ କ'ଣ ଆସିବ ନା 1000 ଆସିବ। 1000 ଯେହେତୁ କିଛି କୁହା ହେଇନି, 2 ଅୟୁତ ପରେ 1000 କୁହା ହେଇନି, 300 କୁହା ହେଇଛି। ତାମାନେ 1000 ଜାଗାରେ ଶୂନ ଦିଆହେବ। 300 100 ଜାଗାରେ 3 ଲେଖା ହେଲା। 58 58କୁ 58 ଲେଖା ହେଲା। ଆମେ କ'ଣ ଲେଖିବା? ଆମେ ଯଦି ଅକ୍ଷରରେ ୟାକୁ ଲେଖୁଛେ କ'ଣ ଲେଖିବା? ଗଣିବା 1 10 100 1000 ଅୟୁତ, ତାମାନେ 2 ଅୟୁତ। ଅୟୁତ ପରେ ଏଠି କ'ଣ ଆସିବ? 1000 1000 ଜାଗାରେ ଶୂନ ଲେଖା ହେଇଛି। ତାମାନେ 1000ଟା ଲେଖିବାନି। ତାପରେ ଲେଖିବା 1 10 100 3, ତାମାନେ 300। ତାପରେ ଏଇଟା 2ଟା କ'ଣ 58 ଲେଖିଲେ ଅକ୍ଷରରେ। ତାପରେ ଆମେ ତାକୁ ଗଣିବା କେମିତି? ମୁଁ କହିଛି ଗଣିଲା ବେଳେ 2ଟା ସଂଖ୍ୟା ନେବା। ଆମେ 2ଟା ସଂଖ୍ୟା ନେଲେ କ'ଣ ହେଉଛି? ଏଠି ହେଉଛି 20। 20ଟା ଯଦି ଆମେ 2ଟା ସଂଖ୍ୟା ନେଇକି ଗଣୁଛେ, ତାହେଲେ କେଉଁ ସ୍ଥାନକୁ ଆମେ ଗଣିବା? ଡାହାଣ ପଟ ସ୍ଥାନକୁ ଗଣିବା। ଆଉ 2କି ଗଣିବାନି। ଡାହାଣ ପଟ ସ୍ଥାନକୁ ଗଣିଲେ 1 10 100 1000, ତାମାନେ ଏଇଟା ହେଉଛି 20,000। ଲେଖିବା ସେମିତି 20,000। 1000 ପରେ କ'ଣ ଆସିଲା? 100, 300।
358 ଏମିତି ଆମେ ଲେଖିବା। ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେବା, ଧର ଲେଖିବା 3,4560। ୟାକୁ ଆମେ କେମିତି ଲେଖିବା? ସେମିତି ଗଣିବା 1, 10, 100, 1000 ଅୟୁତ, ତାମାନେ 3 ଅୟୁତ। 1, 10, 100, 1000, 4000। ତାପରେ ଆସିଲା 5, 1, 10, 100, 500। କ'ଣ? 60। ହେଲା, ତାକୁ ଆମେ ଗଣିବା ପୁଣି କେମିତି? ଗଣିଲା ବେଳେ କେମିତି ଗଣିବା କହିଛି? ଗଣିଲା ବେଳେ ଆମେ ଦୁଇଟା ସଂଖ୍ୟା ନେବା। ତାମାନେ ଆମେ ଦୁଇଟା ସଂଖ୍ୟା ହେଲେ ଆମର କ'ଣ ହେଉଛି? 34 ହେଉଛି। 34ରେ ଆମେ କ'ଣ କରିବା? ଡାହାଣ ପଟ ସଂଖ୍ୟାଟାକୁ ଦେଖିବା, ତା'ର ସ୍ଥାନ କେଉଁଠି? ନା 1, 10, 100, 1000, 4ଟା 1000 ସ୍ଥାନରେ ଅଛି, ତାମାନେ 34,000 ଲେଖିବା। 34,000। ତାପରେ 1000 ପରେ କ'ଣ ଅଛି? 560। ହେଲା, ଆମେ ଗଣିଲା ବେଳେ ଏମିତି ଗଣିବା। ଆମ ବହିରେ ଦେଖିବ ପିଲାମାନେ, ବହିରେ ଟାସ୍କ ଅଛି, ଯେଉଁଟା ଟେବୁଲ୍ ଦେଇଛି ଖାଲି ଅଛି, ସେଗୁଡ଼ାକ ବି ତୁମମାନେ ପୂରଣ କରିଦେବ। ସେମାନେ ଏବେ ତ ବୁଝିଗଲ କେମିତି କ'ଣ ହେବ, ଅକ୍ଷର ଲେଖା ହେବ, ସଂଖ୍ୟାରେ ଲେଖା ହେବ କେମିତି। ଆମେ ଏବେ ସଂଖ୍ୟାଟାକୁ ଅକ୍ଷରରେ ଲେଖିବା ଜାଣିଲେ, ସେମିତି ତୁମର ଯେଉଁ ବହିରେ ଟେବୁଲ୍ ଦିଆହେଇଛି ତୁମେ କ'ଣ କରିବ? ସେ ସଂଖ୍ୟା ଗୁଡ଼ାକୁ ଅକ୍ଷରରେ ଲେଖିକି ସେ ଟେବୁଲ୍ ଫିଲ୍ଅପ୍ କରିବ। ଯେଉଁଟା ନ ଆସିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆମେ ଏବେ ଦେଖିବା ଅକ୍ଷରଟାକୁ ଆମେ କେମିତି ସଂଖ୍ୟାରେ ଲେଖୁଛେ। ଲେଖା ହେଇଛି 3 ଅୟୁତ 400, 409। 3 ଅୟୁତ 409 ଏଇଟା ଅକ୍ଷରରେ ଲେଖା ହେଇଲା। ଆମେ ତାକୁ ସଂଖ୍ୟାରେ ଲେଖିବା। ସଂଖ୍ୟାରେ ଲେଖିଲା ବେଳେ ଛୁଆଙ୍କର କ'ଣ ହୁଏ? ଟିକେ ନା ଜାଣିପାରନ୍ତିନି, ଟିକେ ପ୍ରୋବ୍ଲେମ୍ ହୁଏ। ଅକ୍ଷର ଲେଖିବାଟା ଯାହା ଯାହା ଲେଖା ହେଇଛି ସେଇ ସ୍ଥାନରେ ସେୟା ଲେଖିଦେବାକୁ ସହଜ ହୁଏ, କିନ୍ତୁ ସଂଖ୍ୟାରେ ଲେଖିବାକୁ ଟିକେ ଅସୁବିଧା ହୁଏ। କିନ୍ତୁ କିଛି ଅସୁବିଧା ହେବ ନାହିଁ, ବି କିଛି କଷ୍ଟ ଲାଗିବନି। ମୁଁ ସହଜରେ ଜଣାଇ ଦେଉଛି। ଆମର ଲେଖା ହେଲା 3 ଅୟୁତ ଲେଖା ହେଇଛି, ଆମେ 3ରେ ଲେଖିବା। ଆମର 3 ଅୟୁତ ପରେ 400 ଲେଖା ହେଇଛି। ଆମର କ'ଣ 100 ପରେ ଅୟୁତ ଆସୁଛି କି? ଆସୁନି। 100 ପରେ କ'ଣ ଆସୁଛି? 1000 ଆସୁଛି। ତାମାନେ 1000ଟା ଲେଖା ହେଇନି, ମାନେ 1000 ଜାଗା ଆମେ କ'ଣ ଦେବା? 0 ଦେବା। 0 ଦେଲେ ତାପରେ 100 ଆସୁଛି। ଆମର ଲେଖା ହେଇଛି କେତେ? 400 ଲେଖା ହେଇଛି, ତାମାନେ ଆମେ 4 ଲେଖିବା। 409 ଲେଖା ହେଇଛି, ଖାଲି 9 ଲେଖା ହେଇଛି। ଦଶକ ସ୍ଥାନ ସଂଖ୍ୟା କିଛି ଲେଖା ହେଇନି, ମାନେ କେତେ 10, 90 କି 35, ଦୁଇଟିକିଆ ସଂଖ୍ୟା ଲେଖା ହେଇନି, ଖାଲି 9 ଲେଖା ହେଇଛି। ତାମାନେ ଦଶକ ସ୍ଥାନରେ କ'ଣ ଲେଖା ହେବ? ପୁଣି 0 ଲେଖା ହେବ। 9 ଲେଖା ହେଇଛି ଏକକ ସ୍ଥାନରେ, 9 ଲେଖା ହେଇଛି ମାନେ ଏକକ ସ୍ଥାନରେ 9 ରହିଲା। ଦେଖିଲା ପିଲାମାନେ କେତେ ହେଇଛି, କେତେ ସହଜରେ ଆମେ ଲେଖିଦେଲେ। ସେମିତି ଆଉ ଗୋଟେ ଲେଖା ହେବ 9 ଅୟୁତ 70 ଲେଖା ହେଲା। ଧର 9 ଅୟୁତ 70, ତାମାନେ 9 ଅୟୁତ ଲେଖା ହେଲା। ଆମେ 9 ଲେଖିଦେଲେ, ଅୟୁତ ପରେ କ'ଣ ଆସୁଛି? 1000 ଆସୁଛି। 1000 ଏଠି ଲେଖା ହେଇନି, ତାମାନେ ଆମେ 1000 ଜାଗାରେ 0 ଲେଖିବା। 100 ଲେଖା ହେଇନି, ତାମାନେ ଆମେ 100 ଜାଗାରେ ବି 0 ଲେଖିବା। ତାପରେ 100 ପରେ ଆସୁଛି 10, 10 70 ଲେଖା ହେଇଛି, ତାମାନେ 7 0 70, 10 7 10 01, ଆମେ ଏବେ 70 ଲେଖିଲେ। ହେଲା, ଅକ୍ଷରରେ ବି ଲେଖିବା ବି ଆମ ପାଇଁ ବହୁତ ଇଜି ହେଲା। ସେମିତି ଲେଖା ହେଇଥିବ 15,703। ଆମେ ଆକୁ କେମିତି ସଂଖ୍ୟା ଲେଖିବା? ଏଠି ଟିକେ ଆସିଲା ଅଲଗା ଆସିଲା, 15,000 ଲେଖା ହେଲା।
ଗୋଟିକିଆ ଲେଖା ହେଇନି, ଆମେ 2 ଟିକିଆ ଲେଖା ହେଇଛି। ଆମେ ଯେମିତି ଗଣେ ସେମିତି ଲେଖା ହେଇଛି 15,000 ଲେଖା ହେଇଛି। ଆମେ ଆଖି ବୁଝିକି କ'ଣ ଲେଖିଦେବା 15 ଲେଖିଦେଲେ 15,000 ପରେ 700 ଲେଖା ହେଇଛି। ମୁଁ କହିଛି ଆମେ ଯଦି ଦି ଟିକିଆ ସଂଖ୍ୟା ଲେଖୁଛେ ଡାହାଣ ପଟକୁ ଦେଖିବା, ଡାହାଣ ପଟେ କ'ଣ ଅଛି 15,000 ଲେଖା ହେଇଛି, ତା'ମାନେ 5ଟା 1000 ସ୍ଥାନରେ ଅଛି। ତେଣୁକରି 1000 ପରେ କ'ଣ ଆସିବ ନା 100 ଆସିବ। 100 700 ଲେଖା ହେଇଛି, ଆମେ 7 ଲେଖିଦେବା 100 ଜାଗାରେ। ତାପରେ 3 ଲେଖା ହେଇଛି, ତା'ମାନେ ଦଶକ ଜାଗାରେ କିଛି ନାହିଁ 0 ଲେଖିବା, ତାପରେ 3 ହେଲା। ଆମେ ଏବେ ଜାଣିଲେ ଅକ୍ଷରରେ ଲେଖା ହେଇଥିଲେ ଆମେ କେମିତି ସଂଖ୍ୟାରେ ଲେଖିବା। ବହିରେ ଯେଉଁ ଟେବୁଲ୍ ଦିଆହେଇଛି ତାକୁ ପିଲାମାନେ ପୂରଣ କରିଦେବ। ସଂଖ୍ୟାରେ ଅକ୍ଷରରେ ଲେଖା ଜାଣିଲ, ଏବେ ଟେବୁଲକୁ ଫିଲ୍ଅପ୍ କରିଦେବ। ନେକ୍ସଟ କ୍ଲାସ୍ରେ ଆମେ କମା ବିଷୟରେ ପଢ଼ିବା। କ୍ଲାସ୍ଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।